ସମୟଟି ଅଟେ ସର୍ବଶ୍ରେଷ୍ଠ ଗୁରୁ। ଆମର ଏ ଜୀବନରେ ସବୁଠାରୁ ଶ୍ରେଷ୍ଠ ଶିକ୍ଷା ଦେଇଥାଏ ସମସ୍ତଙ୍କୁ ସମାଜରେ। ପିଲାମାନେ, ଏଇ ଉକ୍ତିଟିର ଅର୍ଥ କ'ଣ କହିଲ ଦେଖି? ଚାଲ ତାହେଲେ ଏହି ଉକ୍ତି ଉପରେ ମୁଁ ତୁମମାନଙ୍କୁ ଗୋଟେ ଗପ ଶୁଣେଇବି। ଗପଟିର ନାଁ ହେଲା ଉପଯୁକ୍ତ ସମୟ। ବହୁତ ଦିନ ତଳର କଥା। ଗୋଟେ ପୋଖରୀ କୂଳରେ ଗୋଟେ ବତକ ସ୍ୱାମୀ ସ୍ତ୍ରୀ ରହୁଥିଲେ। ବତକର ଅଣ୍ଡା ଦେବା ସମୟ ହୋଇଗଲା। ସେ ପୋଖରୀ କୂଳରେ ଗୋଟେ ନିରାପଦ ସ୍ଥାନ ଦେଖି ଅଣ୍ଡା ଦେଲା। ଦିନେ ସେ ଲକ୍ଷ୍ୟ କଲା ତାର 5ଟି ଅଣ୍ଡା ଭିତରୁ ଗୋଟେ ଅଲଗା ପ୍ରକାରର ଅଣ୍ଡା ରହିଛି। ସେ ଅଣ୍ଡା ଫୁଟିବାକୁ ଅପେକ୍ଷା କଲା। ଦିନେ 4ଟି ଅଣ୍ଡା ଫୁଟି ସୁନ୍ଦର ସୁନ୍ଦର ବତକ ଛୁଆ 4ଟି ବାହାରିଲେ। ହେଲେ ଗୋଟେ ଅଣ୍ଡା ଫୁଟିବାକୁ ଡେରି ହେଲା। ସେ ଭାବିଲା କି ଏଥିରୁ ବୋଧହୁଏ ସୁନ୍ଦର ଛୁଆଟିଏ ବାହାରିବ, ତେଣୁ ଡେରି ହେଉଛି। ଆର ଦିନ ସେ ଅଣ୍ଡାଟା ବି ଫୁଟିଲା, ହେଲେ ସେଥିରୁ ଗୋଟେ ବଡ଼ ଛୁଆଟିଏ ବାହାରିଲା। ବତକଟି ଭାବିଲା କିଛି ଦିନ ପରେ ବୋଧେ ସେ ବଦଳି ତା ଛୁଆଙ୍କ ପରି ହୋଇଯିବ। ତାର ବଡ଼ ରୂପକୁ ଦେଖି ବତକ ଛୁଆମାନେ ତାକୁ ପରିହାସ କଲେ। ଦିନେ ସେ ପୋଖରୀରେ ପାଣିରେ ନିଜର ଛାଇ ଦେଖି ଜାଣିଲା ଯେ ସେ ଏମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା। ତେଣୁ ସେ ନିଜ ପରିବାର ଛାଡ଼ିବାକୁ ନିଷ୍ପତ୍ତି ନେଇ ବଣ ଭିତରକୁ ପଳାଇଲା। ବଣରେ ଯାଉ ଯାଉ ବାଟରେ ଗୋଟେ କୁକୁର ତାକୁ ଦେଖିଲା, ହେଲେ ତାର କିଛି ଅସୁବିଧା କଲାନି। ବତକଟି ଭାବିଲା ଯେ ସେ ଏତେ ଅସୁନ୍ଦର ଯେ କୁକୁର ବି ତାକୁ ଖାଉନି। ମନ ଦୁଃଖ କରି ସେ ଗୋଟେ ବିଲ କଡ଼କୁ ବସି ରହିଲା। ସକାଳୁ ସେହି ବିଲର ମାଲିକ କୃଷକଟି ତାକୁ ତା ଘରକୁ ନେଇଗଲା। ହେଲେ ତା ବିଲେଇ ତାକୁ ବହୁତ ହଇରାଣ କରିବାରୁ ସେ ସେଠାରୁ ପଳାଇ ଆସି ବାଟରେ ଦେଖିଲା ଗୋଟେ ପୋଖରୀରେ ଗୋଟେ ରାଜହଂସୀ ଖେଳୁଛି। ଖୁବ୍ ସୁନ୍ଦର ଦିଶୁଛି, ହେଲେ ସେ ତା ପାଖକୁ କ'ଣ ଆସିବ? ସେ ନିଜେ ତ ଏତେ ଅସୁନ୍ଦର। ଏମିତି ଭାବୁ ଭାବୁ ସେ କେତେବେଳେ ପୋଖରୀ କୂଳକୁ ଚାଲି ଯାଇଥିଲା ଏବଂ ପୋଖରୀ ପାଣିରେ ସେ ନିଜର ଛାଇ ଦେଖି ଚମକି ପଡ଼ିଲା। ଆରେ, ସେ ତ ସୁନ୍ଦର ରାଜହଂସଟିଏ। ଏହା ଭିତରେ କିଛି ଦିନ ବିତି ଯାଇଥିବାରୁ ସେ ବଡ଼ ହୋଇ ରାଜହଂସ ହୋଇଯାଇଥିଲା। ସେ କିପରି ବା ବତକମାନଙ୍କ ସହ ମିଶନ୍ତା? ରାଜହଂସୀଟି ତାକୁ ଦେଖି ତା ପାଖକୁ ଆସିଲା ଓ ଦୁହେଁ ବିବାହ କରି ନିଜର ଘର ସଂସାର ବସାଇଲେ। ତେଣୁ ସବୁବେଳେ ଠିକ୍ ସମୟକୁ ଅପେକ୍ଷା କରିବା ଉଚିତ। ତେଣୁ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ସବୁବେଳେ ଦୁଃଖରେ ବ୍ୟଥିତ ନ ହୋଇ ଠିକ୍ ସମୟକୁ ଅପେକ୍ଷା କରିବା। ତାହେଲେ ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବାକୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନଟାକୁ ଦବାଇ ଦେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।